Welcome back to my channel. Good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ନ୍ୟୁ ଭିଡ଼ିଓ। ବିନା ପିଆଜ ରସୁଣର ପୋଟଳ କଷା। ପ୍ରଥମେ ମୁଁ କିଛି ପୋଟଳ ଚୋପା ଛଡ଼େଇକି ଆଳୁ ନେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ତାକୁ ପ୍ରଥମେ ତେଲରେ, କଡ଼େଇରେ ତେଲ ଦେଇ ପ୍ରଥମେ ତାକୁ ଭାଜିଦେବା ଭଲସେ। ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକି ଭଲସେ ଭାଜିଦେବା। ଦେଖିପାରୁଥିବେ। ତ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, କିଛି ଅଦା ଆଉ ଅଳ୍ପ ଟମାଟୋ, ଗୋଟେ କଞ୍ଚା ଲଙ୍କା, ଜିରା ନେଇକି ମୁଁ ବାଟି ଆଣିଛି। ତାକୁ ତେଲ ପକାଇକି, ଗୋଟେ ତେଜପତ୍ର ପକାଇ ବଟା ମସଲାକୁ ଆମେ ଏବେ ପକାଇଦେବା। କିଛି ଲଙ୍କା ଗୁଣ୍ଡ ଏଥିରେ, ଯେହେତୁ ହଳଦୀ ଦେଇଥିଲେ ତ କମ୍ ବେଶୀ ହଳଦୀ କରିପାରିବେ। ଆଉ ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେବେ। ସେଥିରେ ସ୍ୱାଦ ଅନୁସାରେ ଦେଇଥିଲେ ଲୁଣ ଏବଂ ସ୍ୱାଦ ଅନୁସାରେ ଦେଇଦେବା ଆମେ ଲୁଣ। କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଦେଖିପାରୁଥିବେ କେମିତି ଭଲସେ ଫୁଟୁଛି ମଧ୍ୟ। ଡାଲଚିନି ପାଉଡ଼ର ମଧ୍ୟ ଟିକେ ପକାଇଦେବେ, କାହିଁକିନା ବିନା ପିଆଜ ରସୁଣ ତରକାରୀ ଟିକେ ଟିକେ ଭଲ ବାସ୍ନା ଆସିଥାଏ। ଦେଖିପାରୁଥିବେ ତ। ଦେଖନ୍ତୁ, ମୁଁ ଭଲସେ ସବୁ ମିକ୍ସ କରିଦେଇକି ଭଲସେ ଗୋଳେଇ ଦେଉଛି। ଦେଖିପାରୁଥିବେ, ମସଲା କେତେ ଗ୍ରେଭି ଦେଖାହେଉଛି। ତ ଆପଣମାନେ ବିନା ପିଆଜ ରସୁଣ ତରକାରୀ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲସେ ତାପରେ ତେଲ ଛାଡ଼ି ଯାଇଛି, ଭଲସେ କଷି ମଧ୍ୟ ହେଇଯାଇଛି। ଦେଖିପାରୁଥିବେ। ସେଇ ଷ୍ଟେଜ୍ରେ ଆମେ ପୋଟଳ ଆଉ ଆଳୁକୁ, ଭାଜି ରଖିଥିବା ପୋଟଳ ଆଳୁକୁ ପକାଇଦେବା, ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ କଲର୍ ଏବେ କେମିତି ଆସିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କ ଦ୍ୱାରା ତ ଭୁଲ ଥିବ, ମୋ ଦ୍ୱାରା କିଛି ଭୁଲ ଥିବ, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖିପାରୁଥିବେ, ମୋ ତରକାରୀ ହେଇଯାଇଛି। ପାଣି ଟିକେ ସେ ଭଲସେ ଆଳୁ ମଧ୍ୟ ସିଝି ଯାଇଛି। ସେଇ ଷ୍ଟେଜ୍ରେ ଆମେ କାଟି ରଖିଥିବା ଧନିଆ ପତ୍ର ପକାଇ ପାରିବା। ଆପଣଙ୍କ ପାଖରେ ଯଦି ଥିବ ପକାଇବେ, ଯଦି ନଥିବ ତ ନାହିଁ। ଦେଖିପାରୁଥିବେ, ମୋର ଏବେ ରେଡ଼ି ହେଇଯାଇଛି ପୋଟଳ ଆଳୁ, ବିନା ପିଆଜ ରସୁଣରେ ପୋଟଳ ଆଳୁ କଷା। ଆଶା କରୁଛି ଆପଣମାନଙ୍କୁ ଯଦି ବହୁତ ଭିଡ଼ିଓ ଆପଣମାନଙ୍କୁ ମୋ ମୋ ଭିଡ଼ିଓ ଭିଡ଼ିଓଟି ଭଲ ବହୁତ ଭଲ ଲାଗିଥିବ ପ୍ଲିଜ୍ ଲାଗିଥିବ। ଲାଇକ୍, ଯଦି ସେୟାର, ଭଲ ସବସ୍କ୍ରାଇବ୍ ଲାଗିଥିବ କରିଦେବେ। ଦେଖିପାରୁଥିବେ ମୋ ପ୍ଲିଜ୍ ପୋଟଳ କଷା କମେଣ୍ଟରେ କେମିତି କହିବେ। ଦେଖାଯାଉଛି। ଦେଖିପାରୁଥିବେ, ଯଦି ଭଲ ନିଶ୍ଚୟ ଲାଗୁଥିବ ବନେଇକି ଥରେ ଖାଆନ୍ତୁ। ନିଶ୍ଚୟ ଥରେ ଦେଖନ୍ତୁ ବନେଇକି ମୋର ଖାଆନ୍ତୁ। ଫାଇନାଲ୍ ଜୟ ଲୁକ୍ ଜଗନ୍ନାଥ। ରହୁଛି, କେମିତି ପୁଣି ଏକ ଲାଗୁଛି। ନ୍ୟୁ ଭିଡ଼ିଓ ନେଇ ଆସି ଆସିବି।